ଚଳିତ ଆଇପିଏଲ୍ର ତୃତୀୟ ମ୍ୟାଚ୍ରେ ସନ୍ରାଇଜର୍ସ ହାଇଦ୍ରାବାଦକୁ ରୋମାଞ୍ଚକ ଭାବେ 4 ରନ୍ରେ ପରାସ୍ତ କରି ଅଭିଯାନ ଆରମ୍ଭ କରିଛି କୋଲକାତା ନାଇଟ୍ ରାଇଡର୍ସ। ତେବେ ଆପଣ ଯଦି କେକେଆର୍ର ଫ୍ୟାନ୍ ହୋଇଥାନ୍ତି ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି କେକେଆର୍ 7 ୱିକେଟ୍ରେ 208 ରନ୍ କରିଥିଲା। ଜବାବରେ ସନ୍ରାଇଜର୍ସ ହାଇଦ୍ରାବାଦ 7 ୱିକେଟ୍ରେ 204 ରନ୍ କରିବାକୁ ସକ୍ଷମ ହୋଇଥିଲା। ଶେଷ 4 ଓଭର୍ରେ 76 ରନ୍ ଦରକାର ଥିଲାବେଳେ ହେନ୍ରିଚ୍ କ୍ଲାସେନ୍ ଧୂଆଁଧାର 63 ରନ୍ କରିଥିଲେ। ତେବେ ଶେଷ ଓଭର୍ରେ ହର୍ଷିତ୍ ରଣାଙ୍କ ଚମତ୍କାର ବୋଲିଂ ବଳରେ କୋଲକାତା ବିଜୟୀ ହୋଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା କେକେଆର୍ 51 ରନ୍ରେ 4 ଟପ୍ ଅର୍ଡ଼ର୍ ଖେଳାଳିଙ୍କୁ ହରାଇଥିଲା। ତେବେ ଆନ୍ଦ୍ରେ ରସେଲ୍ଙ୍କ ଅପରାଜିତ 64, ଫିଲ୍ ସଲ୍ଟଙ୍କ ମୂଲ୍ୟବାନ 54 ରନ୍ ଏବଂ ରମଣଦୀପ ସିଂଙ୍କ ଉପଯୋଗୀ 35 ରନ୍ ବଳରେ କୋଲକାତା 208 ରନ୍ରେ ପହଞ୍ଚିଥିଲା। ଆନ୍ଦ୍ରେ ରସେଲ୍ ମାତ୍ର 25 ବଲ୍ର ସାମ୍ନା କରି 3 ଚୌକା ଏବଂ 7ଟି ବିଶାଳ ଛକା ମାରିଥିଲେ। ସନ୍ରାଇଜର୍ସ ପକ୍ଷରୁ 2 ଓପନର୍ ମୟଙ୍କ ଅଗ୍ରୱାଲ ଓ ଅଭିଷେକ ଶର୍ମା 32 ରନ୍ ଲେଖାଏଁ କରିଥିଲେ। ତେବେ ଶେଷ 4 ଓଭର୍ରୁ ହାଇଦ୍ରାବାଦକୁ 76 ରନ୍ ଆବଶ୍ୟକ ଥିଲାବେଳେ କେକେଆର୍ ସହଜରେ ମ୍ୟାଚ୍ ଜିତିଯିବ ବୋଲି ଆଶା କରାଯାଉଥିଲା। ମାତ୍ର ହେନ୍ରିଚ୍ କ୍ଲାସେନ୍ ବିସ୍ଫୋରକ ବ୍ୟାଟିଂ କରି 29 ବଲ୍ରୁ 8ଟି ବିଶାଳ ଛକା ସହ 63 ରନ୍ କରିଥିଲେ। ଅନ୍ତିମ ଓଭର୍ର ଶେଷ 2 ବଲ୍ରୁ 5 ରନ୍ ଦରକାର ଥିଲାବେଳେ କ୍ଲାସେନ୍ ଆଉଟ୍ ହୋଇଯାଇଥିଲେ। ଏହାପରେ କୋଲକାତା ଏହି ମ୍ୟାଚ୍କୁ 4 ରନ୍ରେ ଜିତି ନେଇଥିଲା। କେକେଆର୍ ପକ୍ଷରୁ ହର୍ଷିତ୍ ରଣା 3ଟି, ଆନ୍ଦ୍ରେ ରସେଲ୍ 2ଟି, ସୁନୀଲ ନାରିନ୍ ଓ ବରୁଣ ଚକ୍ରବର୍ତ୍ତୀ 1ଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ।